ନମସ୍କାର। ଆଜି ଆମେ ଗୋଟେ ବହୁତ ମଜାଦାର ବୈଜ୍ଞାନିକ ଗୁପ୍ତଚର କାହାଣୀ ବିଷୟରେ ଜାଣିବା। ଏହା ହେଉଛି ରାସାୟନିକ ମୌଳିକଗୁଡ଼ିକ ଭିତରେ ଲୁଚି ରହିଥିବା ଏକ ନିୟମକୁ ଖୋଜିବାର କାହାଣୀ। ଆଉ ସେହି ଖୋଜ ହିଁ ଆମକୁ ଦେଲା ଆଜିର ପର୍ଯ୍ୟାୟ ସାରଣୀ। ଟିକେ କଳ୍ପନା କରନ୍ତୁ, 19ବିଂଶ ଶତାବ୍ଦୀର ରସାୟନବିଦ୍ମାନଙ୍କ ପାଇଁ ପରିସ୍ଥିତି ଠିକ୍ ଏମିତି ହିଁ ଥିଲା। ତାଙ୍କ ପାଖରେ ନୂଆ ନୂଆ ଆବିଷ୍କୃତ ହୋଇଥିବା କେତେଗୁଡ଼ିଏ ମୌଳିକ ଥିଲା। ସବୁ ଏପଟେ ସେପଟ ହୋଇ ପଡ଼ିଥିଲା ଆଉ ପ୍ରତ୍ୟେକର ଗୁଣ ବି ଅଲଗା। ସେମାନଙ୍କୁ ଲାଗୁଥିଲା ଯେ ଏହା ଭିତରେ ନିଶ୍ଚୟ କିଛି ଗୋଟେ ଲୁକାୟିତ କ୍ରମ ବା ପ୍ୟାଟର୍ନ ଅଛି। କିନ୍ତୁ ସେଇଟା କ'ଣ, ସେଇଟା ହିଁ ଥିଲା ସବୁଠୁ ବଡ଼ ପଜଲ। ତେବେ ପ୍ରକୃତ ସମସ୍ୟାଟା କ'ଣ ଥିଲା? ଦେଖନ୍ତୁ, 1870 ଦଶକ ଆରମ୍ଭ ବେଳକୁ 30ରୁ ଅଧିକ ମୌଳିକ ବିଷୟରେ ତ ଜଣାଥିଲା, ହେଲେ ସେଗୁଡ଼ିକୁ ସଜେଇକି ରଖିବା ପାଇଁ କୌଣସି ଠିକ୍ ଠିକଣା ନଥିଲା। ମାନେ ଗୋଟେ ଲାଇବ୍ରେରୀରେ ଯେମିତି ବହି ସବୁ ଏଠି ସେଠି ପଡ଼ିଥାଏ, ଠିକ୍ ସେମିତି। ଆଉ ଏଇଠୁ ହିଁ ଆରମ୍ଭ ହେଲା ଅସଲ ଖୋଜାଖୋଜି। କିଛି ବୈଜ୍ଞାନିକ ଆଗକୁ ଆସିଲେ ଏହି ରହସ୍ୟର ପର୍ଦ୍ଦାଫାଶ କରିବାକୁ। ସେମାନେ ସେଇ ଲୁଚି ରହିଥିବା କ୍ରମର ପ୍ରଥମ ସୂତ୍ର ଖୋଜିବା ଆରମ୍ଭ କଲେ। ତେବେ ଚାଲନ୍ତୁ, ଆମର ଏହି କାହାଣୀର ପ୍ରଥମ ହିରୋଙ୍କୁ ଭେଟିବା। ତାଙ୍କ ନାଁ ଥିଲା ଜୋହାନ୍ ଡବରାଇନର। ସେ ହିଁ ପ୍ରଥମ ଲୋକ ଥିଲେ ଯିଏ ଏଇସବୁ ଅଡ଼ୁଆ ଭିତରୁ ଗୋଟେ କାମର ସୂତ୍ର ବାହାର କରିଥିଲେ। ଡୋବରାଇନର ଗୋଟେ ବହୁତ ସରଳ କିନ୍ତୁ ଜବରଦସ୍ତ ଆଇଡିଆ ବାହାର କଲେ। ସେ ଦେଖିଲେ ଯେ କିଛି ମୌଳିକକୁ ତିନୋଟିଆ ଗ୍ରୁପରେ ରଖିହେବ, ଆଉ ସେ ଏହି ଗ୍ରୁପଗୁଡ଼ିକୁ ନାଁ ଦେଲେ ତ୍ରୟୀ ବା ଟ୍ରାୟାଡ୍ସ। ତାଙ୍କ କହିବା ଅନୁସାରେ ଏହି ଗ୍ରୁପର ପ୍ରଥମ ଆଉ ଶେଷ ମୌଳିକର ପରମାଣୁ ବସ୍ତୁତ୍ୱକୁ ମିଶେଇକି ହାରାହାରି କଲେ ସେଇଟା ମଝିରେ ଥିବା ମୌଳିକର ବସ୍ତୁତ୍ୱ ସହିତ ପ୍ରାୟ ସମାନ ହେଉଥିଲା। ଏଇ ଉଦାହରଣକୁ ଟିକେ ଦେଖନ୍ତୁ। କ୍ୟାଲସିୟମ ଆଉ ବେରିୟମର ପରମାଣୁ ବସ୍ତୁତ୍ୱର ହାରାହାରି ହେଉଛି 88.7, ଆଉ ମଝିରେ ଥିବା ଷ୍ଟ୍ରଣ୍ଟିୟମର ପ୍ରକୃତ ବସ୍ତୁତ୍ୱ ହେଉଛି 87.6। ଦେଖିଲେ କେତେ ପାଖାପାଖି? ଏଇଟା ସେତେବେଳେ ଗୋଟେ ବହୁତ ବଡ଼ କଥା ଥିଲା, ନୁହେଁ କି? ହେଲେ ଗୋଟେ ଅସୁବିଧା ଥିଲା। ଏଇ ତ୍ରୟୀ ନିୟମଟା ସବୁ ମୌଳିକ ଉପରେ ଲାଗୁ ହେଉନଥିଲା। ସେତେବେଳେ ଯେତିକି ମୌଳିକ ଥିଲା, ଡୋବେରାଇନର ସେଥିରୁ ମାତ୍ର କିଛି ତ୍ରୟୀ ହିଁ ଖୋଜି ପାଇଲେ। ତେଣୁ ହଁ, ଆରମ୍ଭଟା ବହୁତ ଭଲ ଥିଲା, କିନ୍ତୁ ପୂରା ପଜଲ ସମାଧାନ ହେବାକୁ ଆହୁରି ବାକି ଥିଲା। ଏହାର ପ୍ରାୟ 50 ବର୍ଷ ପରେ 1866 ମସିହାରେ ଆଉ ଜଣେ ବୈଜ୍ଞାନିକ ଆସିଲେ, ଜନ୍ ନ୍ୟୁଲ୍ୟାଣ୍ଡସ୍। ସେ ଏକ ପୁରା ଅଲଗା ଦିଗରୁ ଚିନ୍ତା କଲେ। ଜାଣନ୍ତି, ସେ ମୌଳିକଗୁଡ଼ିକର ଏହି ପ୍ୟାଟର୍ନକୁ ସଙ୍ଗୀତ ସହିତ ଯୋଡ଼ିଦେଲେ। ତାଙ୍କ ଆଇଡିଆଟା କ'ଣ ଥିଲା ଦେଖନ୍ତୁ। ସେ ମୌଳିକଗୁଡ଼ିକୁ ସେମାନଙ୍କର ବଢ଼ୁଥିବା ପରମାଣୁ ବସ୍ତୁତ୍ୱ ହିସାବରେ ଗୋଟିଏ ଲାଇନରେ ରଖିଲେ, ଆଉ ସେ ଯାହା ଦେଖିଲେ ସେଇଟା ଆଶ୍ଚର୍ଯ୍ୟଜନକ ଥିଲା। ପ୍ରତି 8 ନମ୍ବର ମୌଳିକର ଗୁଣ ପ୍ରଥମ ମୌଳିକର ଗୁଣ ସହିତ ମିଶି ଯାଉଥିଲା, ଠିକ୍ ଯେମିତି ସଙ୍ଗୀତରେ ସା ରେ ଗା ମା ପା ଧା ନି ପରେ ପୁଣି ସା ଆସେ। ସେଥିପାଇଁ ସେ ଏହାକୁ ନାଁ ଦେଲେ ଅଷ୍ଟକ ନିୟମ। ହେଲେ ଏଇ ଆଇଡିଆରେ ବି କିଛି ସମସ୍ୟା ଥିଲା। ଏହି ନିୟମଟା କେବଳ ହାଲୁକା ମୌଳିକ ମାନେ କ୍ୟାଲସିୟମ ପର୍ଯ୍ୟନ୍ତ ହିଁ ଠିକ୍ଠାକ୍ କାମ କରୁଥିଲା। ତାପରର ଭାରୀ ମୌଳିକଗୁଡ଼ିକ ପାଇଁ ଏହା ଫେଲ୍ ହୋଇଗଲା। ଆହୁରି ମଧ୍ୟ ଭବିଷ୍ୟତରେ ଆସିବାକୁ ଥିବା ନୂଆ ମୌଳିକ ପାଇଁ କିଛି ଜାଗା ହିଁ ନଥିଲା। ଆଉ କେତେକ ଜାଗାରେ ତ ସେ ଗୋଟିଏ ବାକ୍ସରେ ଦୁଇ ଦୁଇଟା ମୌଳିକକୁ ବି ରଖିଦେଇଥିଲେ। ତେବେ ଏଯାଏଁ ଯାହା ବି ଚେଷ୍ଟା ହେଇଥିଲା, ସେଥିରୁ କିଛି କିଛି ସୂତ୍ର ତ ମିଳିଥିଲା, କିନ୍ତୁ ଅସଲ ରହସ୍ୟର ସମାଧାନ ହୋଇପାରିନଥିଲା। ଏବେ ସମୟ ଆସିଛି ଆମ କାହାଣୀର ପ୍ରକୃତ ନାୟକଙ୍କୁ ଭେଟିବାର, ଯିଏ ଏହି ପଜଲକୁ ପ୍ରାୟ ସମାଧାନ କରି ହିଁ ଦେଇଥିଲେ। ଏ ହେଉଛନ୍ତି ମହାନ ରୁଷୀୟ ରସାୟନବିଦ ଦିମିତ୍ରି ମେଣ୍ଡେଲିଭ୍। ତାଙ୍କର ବିଶେଷତା କ'ଣ ଥିଲା ଜାଣନ୍ତି? ଯେଉଁଠି ବାକି ବୈଜ୍ଞାନିକମାନେ ଛୋଟ ଛୋଟ ଟୁକୁଡ଼ା ଦେଖୁଥିଲେ, ମେଣ୍ଡେଲିଭ୍ ସେଠି ପୂରା ବଡ଼ ଚିତ୍ରଟାକୁ ଦେଖିପାରୁଥିଲେ। ଏଇଟା ହେଉଛି ମେଣ୍ଡେଲିଭ୍ଙ୍କ ସେହି ପ୍ରସିଦ୍ଧ ସାରଣୀ। ହଁ, ସେ ବି ମୌଳିକଗୁଡ଼ିକୁ ପରମାଣୁ ବସ୍ତୁତ୍ୱ ହିସାବରେ ସଜେଇଥିଲେ, କିନ୍ତୁ ତାଙ୍କର ଅସଲ କମାଲ ସେ କ'ଣ ରଖିଥିଲେ ସେଥିରେ ନଥିଲା, ବରଂ ସେ କ'ଣ ଛାଡ଼ି ଦେଇଥିଲେ ସେଥିରେ ଥିଲା। ଟିକେ ଲକ୍ଷ୍ୟ କରନ୍ତୁ, ସେ ଜାଣିଶୁଣି କିଛି ଖାଲି ଜାଗା ଛାଡ଼ି ଦେଇଥିଲେ। ଏହା ସେତେବେଳେ ଗୋଟେ ବିପ୍ଳବିକ କାମ ଥିଲା, କାରଣ ତାଙ୍କର ବିଶ୍ୱାସ ଥିଲା ଯେ ଏହି ଜାଗାଗୁଡ଼ିକ ସେହି ମୌଳିକ ପାଇଁ ଯାହା ସେତେବେଳେ ଆବିଷ୍କାର ହିଁ ହୋଇନଥିଲା। କେବଳ ଭାବନ୍ତୁ ତ, ଏହା କେତେ ସାହସର କାମ ଥିଲା! ସେ କେବଳ ଖାଲି ଜାଗା ଛାଡ଼ିନଥିଲେ, ବରଂ ସେହି ଅଜଣା ମୌଳିକଗୁଡ଼ିକର ଗୁଣ କ'ଣ ହେବ ସେ ବିଷୟରେ ବି ଭବିଷ୍ୟବାଣୀ କରିଦେଇଥିଲେ। ଯେମିତିକି ଆଲୁମିନିୟମ ତଳେ ଥିବା ଖାଲି ଜାଗା ପାଇଁ ସେ କହିଥିଲେ ଯେ ସେଠି ଏକା ଆଲୁମିନିୟମ ନାମକ ମୌଳିକ ମିଳିବ, ଆଉ ତାର ପରମାଣୁ ବସ୍ତୁତ୍ୱ କେତେ ହେବ, ତାର ଅକ୍ସାଇଡ୍ କେମିତି ହେବ, ସବୁ କହିଦେଇଥିଲେ। ଏହାପରେ ରସାୟନ ବିଜ୍ଞାନ ଆଉ କେବଳ ଏକ ବର୍ଣ୍ଣନା କରିବା ବିଜ୍ଞାନ ହୋଇ ରହିଲା ନାହିଁ, ଏହା ଭବିଷ୍ୟବାଣୀ କରିବା ଆରମ୍ଭ କଲା। ଆଉ ତାପରେ ଯାହା ହେଲା ତାହା ଥିଲା ଚମତ୍କାର। କିଛି ବର୍ଷ ପରେ 1875 ମସିହାରେ ବୈଜ୍ଞାନିକମାନେ ଗ୍ୟାଲିୟମ୍ ନାମକ ଏକ ନୂଆ ମୌଳିକ ଆବିଷ୍କାର କଲେ। ଆଉ ଜାଣନ୍ତି, ତାର ଗୁଣ ମେଣ୍ଡେଲିଭ୍ଙ୍କ ଭବିଷ୍ୟବାଣୀ ସହିତ ପୂରାପୂରି ମିଶିଗଲା। ଏହା ସେହିଦିନ ପ୍ରମାଣିତ ହୋଇଗଲା ଯେ ମେଣ୍ଡେଲିଭ୍ଙ୍କ ସାରଣୀ କେବଳ ଗୋଟେ ଚାର୍ଟ ନୁହେଁ, ବରଂ ଏକ ଶକ୍ତିଶାଳୀ ଉପକରଣ ଯାହା ଭବିଷ୍ୟତ ଦେଖିପାରୁଥିଲା। ମେଣ୍ଡେଲିଭ୍ ପ୍ରାୟ ପୁରା ବାଜି ଜିତି ଯାଇଥିଲେ, କିନ୍ତୁ କାହାଣୀ ଏଠି ସରିନଥିଲା। ପଜିଲ୍ର ଶେଷ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖଣ୍ଡଟି ଯୋଡ଼ି ହେବା ଏବେ ବି ବାକି ଥିଲା। ଏହାପରେ 1913 ମସିହାରେ ଆସିଲେ ହେନରି ମୋଜଲେ। ଆଉ ସେ ଏପରି ଏକ ଆବିଷ୍କାର କଲେ ଯାହା ସବୁକିଛି ବଦଳାଇଦେଲା। ସେ ପ୍ରମାଣ କଲେ ଯେ ମୌଳିକର ପ୍ରକୃତ ପରିଚୟ ତାର ପରମାଣୁ ବସ୍ତୁତ୍ୱ ବା ଓଜନ ନୁହେଁ, ବରଂ ତାର ପରମାଣୁ କ୍ରମାଙ୍କ। ଆଚ୍ଛା, ଏଇ ପରିବର୍ତ୍ତନଟା ଏତେ ଜରୁରୀ କାହିଁକି ଥିଲା? ଦେଖନ୍ତୁ, ଗୋଟେ ମୌଳିକର ପରମାଣୁ ବସ୍ତୁତ୍ୱ ବା ଓଜନରେ ଟିକେ ଏପଟ ସେପଟ ହୋଇପାରେ, କିନ୍ତୁ ପରମାଣୁ କ୍ରମାଙ୍କ ମାନେ ତା ଭିତରେ ଥିବା ପ୍ରୋଟନର ସଂଖ୍ୟା ସବୁବେଳେ ସମାନ ରହେ। ଏହା ହିଁ ତାର ପ୍ରକୃତ ପରିଚୟ, ତାର ଆଧାର କାର୍ଡ ପରି। ଯେତେବେଳେ ମୌଳିକଗୁଡ଼ିକୁ ପରମାଣୁ କ୍ରମାଙ୍କ ହିସାବରେ ସଜାଗଲା, ମେଣ୍ଡେଲିଭ୍ଙ୍କ ସାରଣୀରେ ଥିବା ସବୁ ଛୋଟ ଛୋଟ ଭୁଲ ଆପେ ଆପେ ଠିକ୍ ହୋଇଗଲା। ଆଉ ଏହା ହେଉଛି ଫଳାଫଳ, ଆମର ଆଧୁନିକ ପର୍ଯ୍ୟାୟ ସାରଣୀ, ମାନବ ବୁଦ୍ଧିର ଏକ ସୁନ୍ଦର ନମୁନା, ଯେଉଁଠି ପ୍ରତିଟି ମୌଳିକର ନିଜର ଏକ ପକ୍କା ଜାଗା ଅଛି। ଶେଷରେ ସେହି କୋଡ୍ ଭାଙ୍ଗିଗଲା, ପଜଲ ସମାଧାନ ହୋଇଗଲା। କିନ୍ତୁ ପର୍ଯ୍ୟାୟ ସାରଣୀ ଏତେ ଖାସ୍ କାହିଁକି? କାହିଁକି ଏହାକୁ ରସାୟନ ବିଜ୍ଞାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚାର୍ଟ ବୋଲି କୁହାଯାଏ? କାରଣ ଏହା କେବଳ ଗୋଟେ ଚାର୍ଟ ନୁହେଁ, ଏହା ହେଉଛି ଗୋଟେ ରୋଡ୍ ମ୍ୟାପ୍। ଏହା ଆମକୁ ଜଣାଥିବା ସବୁ ମୌଳିକକୁ ସଜେଇକି ରଖେ, ସେମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି ତାହା ଦେଖାଏ। କେଉଁ ମୌଳିକ କେମିତି ବ୍ୟବହାର କରିବ ତାର ଭବିଷ୍ୟବାଣୀ ବି କରେ। ଏମିତିକି ନୂଆ ନୂଆ ମୌଳିକ ଖୋଜିବା ପାଇଁ ରାସ୍ତା ବି ଦେଖାଏ। ଯେଉଁ ଯାତ୍ରା 1800 ଦଶକରେ ମାତ୍ର 30ଟି ମୌଳିକରୁ ଆରମ୍ଭ ହୋଇଥିଲା, ଆଜି ସେହି ସାରଣୀରେ ଆମକୁ ଜଣାଥିବା ସମସ୍ତ 118ଟି ମୌଳିକ ନିଜ ନିଜ ସଠିକ୍ ସ୍ଥାନରେ ସୁନ୍ଦର ଭାବେ ସଜା ହୋଇ ରହିଛନ୍ତି। ଯିବା ପୂର୍ବରୁ ଗୋଟେ କଥା ଭାବିବା। ମେଣ୍ଡେଲିଭ୍ ରାସାୟନିକ ମୌଳିକ ଭିତରେ ଲୁଚି ରହିଥିବା ପ୍ୟାଟର୍ନକୁ ଦେଖିପାରିଲେ। ଆଜି ବିଜ୍ଞାନ ଆମ ବ୍ରହ୍ମାଣ୍ଡର ଆଉ କେଉଁ କେଉଁ କ୍ଷେତ୍ରରେ ଏହିଭଳି ମୌଳିକ ପ୍ୟାଟର୍ନ ବା ନିୟମ ଖୋଜୁଛି, ଏହା ହିଁ ଚିନ୍ତା କରିବାର ବିଷୟ। ଏହି ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ।